ସାର୍, ଆଜିକାଲି କଲେଜ ପିଲାମାନେ ଓଇସିଆଟି କମ୍ପ୍ୟୁଟର କୋର୍ସ କରିବାକୁ ବହୁତ ଆଗ୍ରହ ଦେଖାଉଛନ୍ତି, କିନ୍ତୁ କିଛି ପିଲା ନ ଜାଣି ଅଣସ୍ୱୀକୃତି ପ୍ରାପ୍ତ ବା ଫେକ୍ ସେଣ୍ଟରରେ ଆଡମିସନ କରିଦେଉଛନ୍ତି। ଏଥିରେ ପିଲାଙ୍କର ପ୍ରକୃତରେ କଣ କ୍ଷତି ହେବ? ବହୁତ ଭଲ ପ୍ରଶ୍ନ ପଚାରିଲ ସୋନାଲି। ଯେଉଁ ପିଲାମାନେ ଓଇସିଆଇଡି କମ୍ପ୍ୟୁଟର କୋର୍ସକୁ ଅଣସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଡମିସନ କରିଥାନ୍ତି, ସେମାନଙ୍କ ପ୍ରଥମ ବଡ କ୍ଷତି ହେଉଛି କି ସେମାନେ ଭଲ ଶିଖି ପାରନ୍ତି ନାହିଁ, କାରଣ ଅଣସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଓଇସିଆଇଟି ର ସଠିକ ସିଲାବସ ନଥାଏ। ସାର୍, ସେମାନେ କେବଳ ଭଲ ଶିକ୍ଷା ପାଇପାରିବେ ନାହିଁ, ନା ଏକ୍ଜାମ ଦେବା ସମୟରେ ବି କିଛି ଅସୁବିଧା ହୋଇପାରେ? ବିଲକୁଲ ସୋନାଲି, ସେଇଠି ହିଁ ବଡ ଅସୁବିଧା। ଓଇସିଆଇଟି ର ନିୟମ ଅନୁସାରେ ଯେଉଁ ସେଣ୍ଟରରେ ପିଲାମାନଙ୍କର ଆଡମିସନ ହୋଇଥାଏ, ସେଇ ସେଣ୍ଟରରେ ଏକ୍ଜାମ ଦେବାକୁ ପଡିଥାଏ। ଅଣ ଅଧିକୃତ ସେଣ୍ଟର ଗୁଡିକ ପିଲାମାନଙ୍କୁ ଗୋପନ ରଖି ସେମାନଙ୍କର ଆଡମିସନକୁ ଏକ ଅଧିକୃତ ସେଣ୍ଟରରେ କରିଥାନ୍ତି। ଯେତେବେଳେ ଏକ୍ଜାମ ସମୟ ଆସେ, ସେ ସମୟରେ ପିଲାମାନଙ୍କୁ ସେ ଅଧିକୃତ ସେଣ୍ଟରକୁ ଯାଇ ଏକ୍ଜାମ ଦେବାକୁ ପଡିଥାଏ। ଏହା ଏକ ସମୟ ସାପେକ୍ଷ ଓ ବ୍ୟୟବହୁଳ ମଧ୍ୟ ହୋଇଥାଏ। ଯଦି ପିଲାମାନେ ସେଇ ଫେକ୍ ସେଣ୍ଟରରେ ଏକ୍ଜାମ ଦିଅନ୍ତି, ତେବେ ସେମାନଙ୍କର କଣ ଅସୁବିଧା ହେବ କି? ଯଦି ଏମିତି କେହି ଭୁଲ ରାସ୍ତା ଆପଣେଇ ଏକ୍ଜାମ ଦେବାକୁ ଚେଷ୍ଟା କରନ୍ତି, ତେବେ ଏଆଇ ସର୍ଭର ଦ୍ୱାରା ତାଙ୍କୁ ସିଧାସଳଖ ଫେଲ କରିଦିଆଯାଇପାରେ। ଯଦି କେମିତି ବି ସେ ପିଲା ପାସ୍ ହୋଇଯାଏ ଏବଂ ତାହାର କମ୍ପ୍ଲେନ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟକୁ କରିଦିଆଯାଏ, ତେବେ ସାର୍ଟିଫିକେଟ ପାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ହୋଇ ସାର୍ଟିଫିକେଟକୁ ରିଜେକ୍ଟ କରିଦିଆଯାଇପାରେ। ଭାବେ, ଏହା ତ ପିଲାମାନଙ୍କ କ୍ୟାରିୟରରେ ବହୁତ ବଡ ରିସ୍କ। ଏକାଥରକେ ଟଙ୍କା, ପାଠ, ସାର୍ଟିଫିକେଟ ସବୁ ନଷ୍ଟ। ହଁ, ସେଥିପାଇଁ ତ ମୁଁ କହୁଛି ପିଲାମାନେ ସବୁବେଳେ ଅନୁମୋଦିତ ସେଣ୍ଟରରେ ଆଡମିସନ କରନ୍ତୁ, ନିଜର ସାର୍ଟିଫିକେଟ ଏବଂ କ୍ୟାରିୟରକୁ ସୁରକ୍ଷିତ ରଖନ୍ତୁ।